हेलो फ्रेंड, वेलकम टू पटाय स्टडीज चैनल। देखो आपंकर जो हिस्ट्री चलता हिस्ट्री सिक्स क्लास रो हिस्ट्री आज आम पूरा क्वेश्चन कवर करवा आपंकर पूरा विषय कवर करवा जितक आपंकर चैप्टर रोचे से चैप्टर सबकि सर्ट क्वेश्चन ये आलोचना करवा आपण मैंने ध्यान सहकारी शुणे और मन रखे आप बुक चेक करेंगे ये केवल शुणु सब मन रखे आ परीक्षार आसला भाई सब क्वेश्चन ये अच्छे तो आप ध्यान से करके शुणु क्वेश्चन कौन अच्छे तीन नंबर चार नंबर यही जो गुड़ा सर्ट क्वेश्चन बेसली एक मार्क दुई मार्क गोटे वाक्य जो गुड़ा आंसर हे से ही स्पेशल कराई जो फिफ्टी थर्टी वर्ड्र जो गुड़ा से गुड़ा कवर कराई तो से गुड़ा सब्जेक्ट भी आपको कवर होती है आप खाली क्वेश्चन देखते सब सल्व हो तो आपड़ोट बुझीपाले भिडियो गोटे लाइक करेंगे और चैनल को सब्सक्राइब करेंगे। प्रथम क्वेश्चन कौन अच्छे आप देखो कौंठार अनेक बंदर गढ़ी उठला प्रथम अध्याय क्वेश्चन अच्छे आपंकर तीन नंबर कौंठार अनेक बंदर गढ़ी उठला उत्तर होची उपकूलवर्ती समतल अंचल अवस्थित नदी मुहाण मानक अनेक बंदर उठीला मान गढ़ी उठला अरण्य शांत सुंदर परिवेश क्यों क्यों क्षेत्र में उन्नति करिवार साहाय्य करथिला जो शांत परिवेश कौ कौ क्षेत्र मानने उन्नति करिवार साहाय्य करथिला मेनली सभ्यतार धर्म दर्शन एवं साहित्यर उन्नति होता धर्म उन्नति होता साहित्य उन्नति होता दर्शन उन्नति ये तीनो जिन उन्नत होवार साहाय्य करथिला आम देशर क्यों अंचल समतल अंचल देखा जाए आम देशर उत्तरस्थ समतल देखा जाए आ गोटे उपकूलवर्ती समतल अंचल देखा जाए क्यों समतल अंचल प्रशस्त सबुठ अधिक ओसार कौटा प्रशस्त यहाँ पूर्व उपकूल समतल प्रशस्त दुईटा उपकूल आप जानते गोटे पूर्व उपकूल आ गए पश्चिम उपकूल जानते तो पश्चिम सैड आरब सगर पूर्व सैड बंगोसागर अच्छे नेक्स्ट आपंकर पश्चिम उपकूलस्थ समतल भूमि क्या कहुए कौटू आरंभ कौट से पश्चिम सैड आप जानते पश्चिम मैंने गुजरात आरंभ ये आप सर कौटी ना आपंकर केरल सर सेमती पूर्व उपकूल कौट आरंभ आपंकर ओडिशा रो आरंभ ये तमिलनाडु आप सर चार नंबर देखते बंदन मध्य आम मैंने एनसर खोजा ये आज को डेस वर्ष लक्ष वर्ष पूर्व पृथ्वी पृष्ठ मनुष्य सृष्टि हे अनुमान कराए आप डायरेक्ट आंसर पंद्रह लक्ष वर्ष प्राचीन काल में डेस पत्र ऊपर लिखा होता है एवं आंसर सहज पूरा तालपत्र आप जानते हैं समय अनुसार इतिहास को डेस भाग विभक्त कराई है यहाँ आप दुई भाग कराई भारत डेस बृहत्तम प्राकृतिक अंचल ये आपंकर केन्द्रस्थ मालभूमि अंचल तापर आप पांच नंबर हूँ आपको सिंपाजी क्रम विकास ही मनुष्य सृष्टि ये आप रेखायन पद पदगुड़ी न बदली आपटा को सिंपाजीटा चेंज करेंगे आईटा को ठीक ठाक रखिए यहाँ कौन आपको आंसर नृबानव नृबानर नेक्स्ट आप ख नंबर कौन रोचे इतिहास शब्द टी लाटिन शब्द हिस्ट्री रही है लाटिन ये आप ग्रीक हम भुवनेश्वर निकटवर्ती रत्नगिरी दीजिए रत्नगिरी चेज पथर उपर बैश वर्ष तल लेखा देखा मिले ये आप रत्नगिरी हम ना आपंकर कौन हम ना धौली पहाड़ बाणभट्ट जड़े वैदेशिक परिपाचक थे वैदेशिक परिपाचक बहुत जन थे ये आप जन ना चेज कर ये तो आम भारत ये लिखे जुआंग जंग लिखिपर ये आप आम देश में पूर्व भाग आरब सगर अच्छी ये पूर्व भाग दे चेज करेंगे कौन पश्चिम भाग करेंगे छ नंबर आप नृबानव संपर्क होती ओरांग ओटांग एनसर ये आप मनुष्य बौद्धिक गुण सह सामंजस्य देखो दुटा गोटे बौद्धिक आ गए शारीरिक बौद्धिक है सिंपाजी एवं शारीरिक है आपणकर गोरिला हर्षजित रचना करते कौन हर्षजित रचना करते बाणभट्ट गोटे प्रत्नतिक उत्पादन उदाहरण होटीपात्र ईरान देशर भारत क्यों दिगर अच्छी ईरान भारत पश्चिम दिगर अच्छी देखते आप द्वितीय अध्याय आरंभ पुणी नेक्स्ट आप द्वितीय अध्याय जोटे रही आप देखते आप नंबर ये क्वेश्चन अच्छी आद्य मानव तार रहा स्थान कहीं परिवर्तन करुला आद्य मानव रहा स्थान परिवर्तन करार शिकार और फलम इत्यादि जो गोटे जगार अभाव है से आउ गोटे जगह स्थान पर मैंने खाद्यपाई जगह स्थान करुला भोकद रक्षा पाइबापी आद्य मैंने कौन करुला भोकद रक्षा करने जीवजंतु को मारी से कंचा मांस खाई आद्य मानव ऋतु परिवर्तन अनुसार कहीं स्थान पर कारण ऋतु अनुजाई गछर फल विभिन्न गछर विभिन्न प्रकार फल ऋतु अनुजाई होता है तो खाद्य रूप ग्रहण कर स्थान परिवर्तन करुला निजक सुरक्षा देवाई पुरातन प्रस्त जुग लोक मैंने कौन व्यवहार करते निजक निज जीवन को सुरक्षा देवाई से कौन करते ना निया व्यवहार करते निया द्वारा सी निजक सुरक्षा दे पाला निर व्यवहार जो हिंस जंतु मान डरी जाता आसी पार ना तेनालीजक सुरक्षा से दे पारे भारत क्यों स्थान प्रस्तुत जुग हाथ हथियार आवश्यक होते भारत आपणकर पंजाब सन नदीकूल उत्तर प्रदेश बिला नदी दक्षिण मालभूमि आपंकर हाथ हथियार सब आविष्कार
ଶକ୍ତପତ୍ର ସନ୍ଧାନ ପାଇବା ପାଇଁ ଆଦ୍ୟମାନେ ତାକୁ କେଉଁ କାମରେ ଲଗାଇଥିଲେ? ଶକ୍ତପତ୍ର ଯେତେବେଳେ ପାଇଲେ ସେଥିରେ କ'ଣ କାମରେ ବ୍ୟବହାର କଲେ? ମେନଲି ପିଟିବା, ଛେଚିବା, ଘଷିବା କାର୍ଯ୍ୟରେ ସେମାନେ ବ୍ୟବହାର କଲେ। ଆଦ୍ୟମାନେ ମାନେ କେଉଁ ଜିନିଷକୁ ବସ୍ତ୍ର ରୂପେ ବ୍ୟବହାର କରୁଥିଲେ? ମେନଲି ଗଛର ବକଳ ଆଉ ପଶୁମାନଙ୍କର ଚମଡ଼ା ବସ୍ତ୍ର ରୂପେ ବ୍ୟବହାର କରୁଥିଲେ। ଜୀବଜନ୍ତୁ ଆକ୍ରମଣକୁ ରକ୍ଷା କରିବା ପାଇଁ ଆଦ୍ୟମାନେ ମାନେ କ'ଣ କରୁଥିଲେ? ମେନଲି ସେମାନେ ଗଛ କରଡ଼ରେ ରହୁଥିଲେ। ସେମାନେ ଜୀବଜନ୍ତୁ ଆକ୍ରମଣକୁ ରକ୍ଷା ପାଇଁ, ଏଠି ଜୀବଜନ୍ତୁ ଆକ୍ରମଣ ସେଠି ସେଇ ଆପଣଙ୍କ ନିଜକୁ ସୁରକ୍ଷା ସେ ଗୋଟିଏ ଅର୍ଥ, କିନ୍ତୁ ସେଠି ଆପଣଙ୍କର ହେଉଥିଲା ନିଆଁ ବ୍ୟବହାର କରୁଥିଲେ, ଏଠି ଗଛ କରଡ଼ରେ ଲୁଚି ଯାଉଥିଲେ, ଆଶ୍ରୟ ନେଉଥିଲେ। ଓଡ଼ିଶାର କେଉଁ କେଉଁ ସ୍ଥାନରେ ଆଦ୍ୟମାନ ବ୍ୟବହାର କରୁଥିବା ଚିତ୍ରକଳା ସନ୍ଧାନ ମିଳିଛି? ଓଡ଼ିଶାର ଗୁଡ଼ହାଣ୍ଡି, ବିକ୍ରମଖଲ, ଜଗିମଠ ଇତ୍ୟାଦି ଜାଗାରେ ଦେଖିବାକୁ ମିଳିଛି। ଓଡ଼ିଶାର କେଉଁ ସ୍ଥାନ ନୂତନ ପ୍ରସ୍ତୁତ ଯୁଗ ହାତ ବିଦ୍ୟାରେ ମିଳିଛି? ଓଡ଼ିଶାର ମୟୂରଭଞ୍ଜର କୁଚେଇ, ବୈଦପୁର ନୂତନ ପ୍ରସ୍ତୁତ ଯୁଗ ଆବିଷ୍କାର ମିଳିଛି। ହାତ ହତ୍ୟା ସବୁ ନୂତନ ପ୍ରସ୍ତୁତ ଯୁଗର ହାତ ହତ୍ୟାରେ ଏଇ ଓଡ଼ିଶାର ମୟୂରଭଞ୍ଜ ଜାଗାରେ ହିଁ ମିଳିବାକୁ ଦେଖିବାକୁ ମିଳିଛି। ନେକ୍ସଟ ଦେଖନ୍ତୁ ଆପଣ ଚାରି ନମ୍ବର କ'ଣ ଅଛି ନା, ପୁରାତନ ପ୍ରସ୍ତୁତ ଯୁଗର ଲୋକମାନେ ଚିତ୍ରକଳା ସନ୍ଧାନ ଡେସ୍ରୁ ମିଳିଛି, ଗୁମ୍ଫାରୁ ମିଳିଛି। ବର୍ତ୍ତମାନ କେରଳର ଡେସ୍ ମାନେ ଯାଯାବର ଜୀବନ କରୁଛନ୍ତି, ପାଣ୍ଡାରାମ। ନୂତନ ପ୍ରସ୍ତୁତ ଯୁଗର ଲୋକମାନେ ମାଲ ପରିବହନ ପାଇଁ ଡେସ୍କୁ ବ୍ୟବହାର କରୁଥିଲେ, ଘୋଡ଼ାକୁ ବ୍ୟବହାର କରୁଥିଲେ। ପ୍ରସ୍ତର ଯୁଗର ମଣିଷକୁ ଚକ ବ୍ୟବହାର ଡେସ୍ କାର୍ଯ୍ୟ ସାହାଯ୍ୟ କରୁଥିଲା। ପ୍ରସ୍ତର ଯୁଗ ମଣିଷକୁ ଚକ ବ୍ୟବହାର ପରିବହନ କାର୍ଯ୍ୟ ସାହାଯ୍ୟ କରୁଥିଲା। ମନୁଷ୍ୟ ପ୍ରଥମେ ଡେସ୍ ସ୍ଥାନ ହୋଇ ମାନେ ସ୍ଥାୟୀ ହୋଇ ରହିଲା ନଦୀ କୂଳରେ। କଷ୍ଟମ ଅଛି ଦେଖନ୍ତୁ, ଗୁମ୍ଫା, କୁକୁର, ପଶୁ ଚମଡ଼ା, ଗୋବର ଚକ, ପୋଷାକ, ସାର, ଗୃହ ନିର୍ମାଣ, ଶିକାର, ପରିବହନ, ଆଶ୍ରୟ। ଦେଖନ୍ତୁ ଗୁମ୍ଫାରେ ଆପଣଙ୍କର ଆଶ୍ରୟ ଯିବ, କୁକୁର ଆପଣଙ୍କର ଶିକାର କାର୍ଯ୍ୟରେ, ପଶୁ ଚମଡ଼ା ପୋଷାକରେ, ଗୋବର ସାର ପାଇଁ ବ୍ୟବହାର ହେଉଥିଲା, ଚକ ପରିବହନ ପାଇଁ ବ୍ୟବହାର ହେଉଥିଲା। ସହଜ କଥାଟା, ଗୁମ୍ଫା ଆପଣଙ୍କର ଆଶ୍ରୟ, ପଶୁ ଚମଡ଼ା ପୋଷାକ, ଗୋବର ସାର, ଚକ ପରିବହନ, କୁକୁର ଶିକାର କାର୍ଯ୍ୟ। ତାପରେ ଦେଖନ୍ତୁ ଆପଣ ତୃତୀୟ ଅଧ୍ୟାୟ କଭର କରିବା, ଯେଉଁଟାକି ରହୁଛି ଆପଣଙ୍କର କ୍ୱେଶ୍ଚନ ରହୁଛି ଏକ ତିନି ନମ୍ବର ଠୁ ଆରମ୍ଭ ସର୍ଟ କ୍ୱେଶ୍ଚନ। କ ନମ୍ବର, ନୂତନ ପ୍ରସ୍ତୁତ ଯୁଗର କ'ଣ କ'ଣ ପରିବର୍ତ୍ତନ ଦେଖାଯାଇଥିଲା? ନୂତନ ପ୍ରସ୍ତୁତ ଯୁଗରେ ମେନଲି ଜଳବାୟୁ ପରିବର୍ତ୍ତନ, ସ୍ଥାୟୀ ବସବାସ କରିବାର ପରିବର୍ତ୍ତନ ଆସିଥିଲା। ଆଦ୍ୟ ଚାଷ କାର୍ଯ୍ୟ କିପରି ଆରମ୍ଭ କରିଥିଲା? ଆଦ୍ୟମାନେ ଦେଖିଲେ ଯେ ଫଳ ଗୋଟେ ମାଟିରେ ପଡ଼ିଲା ପରେ ସେଥିରେ ମଞ୍ଜିରୁ ଗଛ ହେଲା, ଗଛ ହେଇ ସେଥିରେ ପୁଣି ଫଳ ଧରିଥିଲା, ତ ତାକୁ ଦେଖି ସେମାନେ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ। ଚାଷ କାର୍ଯ୍ୟ ଉପକାରିତା କ'ଣ ଥିଲା? ଚାଷ କାର୍ଯ୍ୟ ଉପକାରିତା ହେଲା ଯେ ଗୋଟିଏ ସ୍ଥାନରେ ସେମାନେ ସ୍ଥାୟୀ ଭାବେ ଘର କରି ରହିଗଲେ। ତୃଣଜାତୀୟ ଗଛମାନଙ୍କର ଆବିର୍ଭାବ ହେବା ପରେ କି ପରିବର୍ତ୍ତନ ହେଲା? ତୃଣ ମାନେ ଘାସ, ଘାସ ଯେତେବେଳେ ଆବିର୍ଭାବ ହେଲା ବା ସେଠି ସୃଷ୍ଟି ହେଲା, ତ ସେଠି ଆମ ହରିଣ, ଛେଳି, ମେଣ୍ଢା, ଗାଈଗୋରୁ ଆଦି ପଶୁପାଳନ ସେଠି କରିପାରିଲେ ସେମାନେ ଆଦ୍ୟମାନେ। ତାମ୍ର ପ୍ରସ୍ତର ଯୁଗରେ କହିଲେ କ'ଣ ବୁଝ? ମେନଲି ତମ୍ବା ଏବଂ ପ୍ରସ୍ତର ସେହି ଯୁଗରେ ବ୍ୟବହାର ହେଉଥିବାରୁ ତାକୁ ତାମ୍ର ପ୍ରସ୍ତର ଯୁଗ କୁହାଯାଏ। ବୁର୍ଜାହାମ ଗ୍ରତଗ୍ରହ କ'ଣ ପାଇଁ ବ୍ୟବହୃତ ହେଉଥିଲା? ବୁର୍ଜାହାମ ଗ୍ରତଗ୍ରହ ଶୀତ ଦାଉରୁ ରକ୍ଷା କରିବା ପାଇଁ ସେମାନେ ଗୋଟେ ପ୍ରକାର ଘର ତିଆରି କରିଥିଲେ, ମାଟି ତଳେ ସେଟାକୁ ଘର ରଖିଥିଲେ ଏବଂ ସେମାନେ ସେଥିରେ ଲୁଚି ଯାଉଥିଲେ ଏବଂ ଶୀତରୁ ସେଠି ରକ୍ଷା କରିପାରୁଥିଲେ ଆଦ୍ୟମାନେ। କେଉଁ ସ୍ଥାନରୁ ଯିବାଶେଷରେ ନିର୍ମିତ ବିଭିନ୍ନ ଅସ୍ତ୍ରଶସ୍ତ୍ର ମିଳିଛି? ଆସାମର ଦୁର୍ଜାଲିଙ୍ଗହାଡ଼ିରୁ ଯିବାଶେଷ ମିଳିଛି, ମନେ ରଖନ୍ତୁ ଆସାମର ଦୁର୍ଜାଲିଙ୍ଗହାଡ଼ିରୁ। ଆସାମ ବ୍ୟତୀତ ଭାରତର ଉତ୍ତର ପୂର୍ବ ଅଞ୍ଚଳ ଥିବା ଆଉ କେଉଁ ଦୁଇଟି ମାନେ ସନ୍ଧାନ ମିଳିଛି ଆପଣଙ୍କର ପ୍ରସ୍ତ ଯୁଗର? ମେଘାଳୟ ଗାର ପର୍ବତମାଳା, ତ୍ରିପୁରା, ଦୁଇଟା ଜାଗା ମନେ ରଖନ୍ତୁ, ମେଘାଳୟ ଗାର ପର୍ବତ ଏବଂ ତ୍ରିପୁରା ଦୁଇ ଜାଗାରେ ଆଉ ପ୍ରସ୍ତ ଯୁଗର ସନ୍ଧାନ ମିଳିଛି। ଚାରି ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ପ୍ରାୟ ଡେସ୍ ବର୍ଷ ପୂର୍ବେ ପୃଥିବୀ ଜଳବାୟୁ ବଡ଼ ପରିବର୍ତ୍ତନ ଥିଲା, 12,000 ବର୍ଷ ପୂର୍ବେ ଜଳବାୟୁ ପରିବର୍ତ୍ତନ ହୋଇଥିଲା। ନୂତନ ପ୍ରସ୍ତ ଯୁଗରେ ମିଳିଥିବା ଡେସ୍ ଫସଲ କାଟିବା ସାହାଯ୍ୟ ସହାୟକ ହୋଇଥାଏ, ଦା। ନୂତନ ପ୍ରସ୍ତ ଯୁଗର ଡେସ୍କୁ ମନୁଷ୍ୟ ପ୍ରଥମ ପୋଷା ଆଉ ପ୍ରାଣୀ ଭାବେ ବ୍ୟବହାର କରିଥିଲା, ଏଟା ତ ସହଜ, କୁକୁର। ପ୍ରଥମେ ଭାରତରେ ଡେସ୍ ଅଞ୍ଚଳ ନୂତନ ପ୍ରସ୍ତ ଯୁଗ ଆରମ୍ଭ ହୋଇଥିଲା, ଉତ୍ତର ଭାରତରେ ପ୍ରଥମେ ପ୍ରସ୍ତ ଯୁଗରେ ଆରମ୍ଭ ହୋଇଥିଲା ଉତ୍ତର ଭାରତରେ। ନୂତନ ପ୍ରସ୍ତ ଯୁଗର ଅସ୍ତ୍ର ଗୁଡ଼ିକ ଡେସ୍ ଓ ଡେସ୍ ଥିଲା, ଧାରୁଆ ଓ ଚିକ୍କଣ ଥିଲା, ସୁନ୍ଦର ମଧ୍ୟ ଥିଲା। କାଶ୍ମୀର ଡେସ୍ରେ ନୂତନ ପ୍ରସ୍ତ ଯୁଗ ମାନବ ବସତି ସନ୍ଧାନ ମିଳିଛି, କାଶ୍ମୀରର ବୁର୍ଜାହାମରେ। ଦୁର୍ଜାଲିଙ୍ଗହାଡ଼ିଙ୍ଗ ଯେଉଁଟା ଆସାମରେ ଅଛି, ରେ ମୂଲ୍ୟବାନ ଜେଡ୍ ପଥର ଡେସ୍ରୁ ଆସିଥିବା ବିଶ୍ୱାସ କରାଯାଏ, ଚୀନ୍ରୁ ଆସିଥିବାର ବିଶ୍ୱାସ କରାଯାଏ। ମେହେରଗଡ଼ ଘର ଗୁଡ଼ିକ ଡେସ୍ ଅଥବା ଡେସ୍ ହେଇଥିଲା, ଏଇଟା ହେଲା ଆପଣଙ୍କ ସମକୋଣ ବା ବର୍ଗାକାର ବା ସମକୋଣ। ଦେଖନ୍ତୁ ତାପରେ ଆପଣଙ୍କ ଆରମ୍ଭ ହେଲା ଚତୁର୍ଥ ଅଧ୍ୟାୟ, ଯେଉଁଟା ରହୁଛି ତିନି ନମ୍ବର ଠୁ କ୍ୱେଶ୍ଚନ ସର୍ଟ କ୍ୱେଶ୍ଚନ ଆପଣଙ୍କର ଅଛି। ଚତୁର୍ଥ ଅଧ୍ୟାୟ କ'ଣ କ୍ୱେଶ୍ଚନ ଅଛି ଆପଣ? କ ନମ୍ବର, ହରପ୍ପା ଓ ମହେଞ୍ଜୋଦାର ସଭ୍ୟତା ସିନ୍ଧୁ ସଭ୍ୟତା କାହିଁକି କୁହାଯାଏ? ସିନ୍ଧୁ ନଦୀ କୂଳରେ ଗଢ଼ି ଉଠୁଥିବା ଏହି ସଭ୍ୟତାକୁ ସିନ୍ଧୁ ସଭ୍ୟତା କୁହାଯାଏ।
ଖ ନମ୍ବର ଆପଣଙ୍କ ହରପ୍ପା ସଭ୍ୟତା ଲୋକମାନେ କେଉଁ ଲିପି ବ୍ୟବହାର କରୁଥିଲେ? ମେନଲି ହରପ୍ପା ସଭ୍ୟତା ଲୋକମାନେ ଛବି ଲିପି ବ୍ୟବହାର କରୁଥିଲେ। ମହେଞ୍ଜିଦାର ଅର୍ଥ କ'ଣ? ମହେଞ୍ଜିଦାର ଅର୍ଥ ମୃତ ନଗରୀ। ହରପ୍ପା ସଭ୍ୟତାର ଲୋକମାନେ ମୁଖ୍ୟତଃ କେଉଁ ଚାଷ କରୁଥିଲେ? ହରପ୍ପା ସଭ୍ୟତାର ମୁଖ୍ୟତଃ ଲୋକମାନେ ଗହମ, ଯଅ, କପା ଚାଷ କରୁଥିଲେ। ହରପ୍ପା ସଭ୍ୟତା ପ୍ରଧାନ ଶିଳ୍ପ କ'ଣ ଥିଲା? ହରପ୍ପା ସଭ୍ୟତାର ପ୍ରଧାନ ଶିଳ୍ପ ମାଟିପାତ୍ର ନିର୍ମାଣ କରିବା। ହରପ୍ପା ସଭ୍ୟତାର ଘରଗୁଡ଼ିକ ଡେସ୍ରେ ତିଆରି ହୋଇଥିଲା, ପୋଡ଼ା ଇଟାରେ ତିଆରି ହୋଇଥିଲା। ହରପ୍ପା ସହରଟି ବର୍ତ୍ତମାନ ଡେସ୍ରେ ଅବସ୍ଥିତ, ଏଇଟା ବର୍ତ୍ତମାନ ପାକିସ୍ତାନରେ ଅବସ୍ଥିତ। ହରପ୍ପା ସଭ୍ୟତା ଲୋକମାନେ ଡେସ୍ ଧାତୁର ବ୍ୟବହାର ଜାଣିନଥିଲେ, ଲୁହାର। ହରପ୍ପା ସଭ୍ୟତାର ଲୋକମାନେ ଡେସ୍ ଚାଷ କରୁଥିଲେ, କପା ଚାଷ କରୁଥିଲେ। ବହୁତ ଇମ୍ପୋର୍ଟାଣ୍ଟ ଏଗୁଡ଼ା। ତାପରେ ଏଇଟା ଆପଣ କସ୍ତମ ଖସ୍ତମ ଲଥାଲ ମହେଞ୍ଜିତାର ଛବି ଲିପି ହରପ୍ପା ଘର ଛାତ ସ୍ନାନାଗାର ରାବି ନଦୀ ସମତଳ ପତାଶ୍ର ମୋହର। ଲଥାଲ ଆପଣଙ୍କର କେଉଁଠି ମିଳିଛି? ଲଥାଲ ଆପଣଙ୍କର ଗୋଟେ ମିଳିଛି ବହୁତ ବଡ଼ ପତାଶ୍ରୟରୁ ମିଳିଛି। ମହେଞ୍ଜିଦାର କ'ଣ ମିଳିଛି ନା ଗୋଟେ ଆପଣଙ୍କର ସ୍ନାନାଗାର ମିଳିଛି। ଛବି ଲିପି ଆପଣ କେଉଁଠି ମିଳିଛି ନା ଆପଣଙ୍କର ମୋହର ମିଳିଛି। ଛବି ଲିପିରେ ମ୍ୟାଚ୍ କରୁଛନ୍ତି ମୋହର। ହରପ୍ପା କେଉଁଠି? ଆପଣଙ୍କର ରାବି ନଦୀ କୂଳରେ। ଘର ଛାତ ଗୁଡ଼ିକ ସମତଳ ଥିଲା। ଛଅ ନମ୍ବରଟା କ'ଣ ଅଛି ନା ଆପଣ ରେଖାଙ୍କିତ ପଦଳୀକୁ ଭ୍ରମଶଙ୍କ କରିବେ, ଯେଉଁଟା ରେଖା ଅଛି ସେଇଟାକି ଚେଞ୍ଜ କରିବେ, ଏଇଟାକୁ ହିଁ ଚେଞ୍ଜ ହେବ। କ'ଣ କହିଛି? ହରପ୍ପା ସଭ୍ୟତା ଲୋକମାନଙ୍କର ମୁଖ୍ୟ ଖାଦ୍ୟ ଭାତ ଥିଲା, ଭାତ ନଥିଲା, ଏଠି ଆପଣଙ୍କର ଅଟା ଥିଲା। ଶସ୍ୟଗାର ଗୁଡ଼ିକ ସାଧାରଣତଃ ଶସ୍ୟ ଅମଳ ପାଇଁ, ଅମଳ ନାହିଁ ଏଠି, ସଂଗ୍ରହ କରିବା ପାଇଁ ବ୍ୟବହାର ହେଉଥିଲା। ହରପ୍ପାରେ ଘରର ଉପର ମହଲାକୁ ଯିବା ପାଇଁ ପଥରରେ ତିଆରି ସିଡ଼ି ଥିଲା, ପଥର ନାହିଁ ଏଠି, ଆପଣଙ୍କର କାଠରେ ତିଆରି ହୋଇଥିଲା। ହରପ୍ପା ସଭ୍ୟତାର ଅଧିବାସୀମାନେ ବେପାର ବାଣିଜ୍ୟକୁ ମୁଖ୍ୟ ଜୀବିକା ରୂପେ ଗ୍ରହଣ କରୁଥିଲେ। ହରପ୍ପା ସଭ୍ୟତା ମେନଲି କୃଷି କାର୍ଯ୍ୟକୁ ମୁଖ୍ୟ ଜୀବିକା ରୂପେ ଗ୍ରହଣ କରୁଥିଲେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ପଞ୍ଚମ ଅଧ୍ୟାୟ ଅଛି। ପଞ୍ଚମ ଅଧ୍ୟାୟର କ୍ୱେଶ୍ଚନ୍ ଆପଣଙ୍କର ଅଛି, ଯେଭଳିକି ଆପଣଙ୍କ ସର୍ଟ କ୍ୱେଶ୍ଚନ୍ ସବୁ ଆଲୋଚନା ହେଉଛି। ଦେଖନ୍ତୁ ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କର ଅଛି, କ'ଣ ଏକ ନମ୍ବରଠୁ ଅଛି ଏଇଠି, ବେଦର ଅନ୍ୟ ନାମ ହେଉଛି କ'ଣ? ବେଦର ଅନ୍ୟ ନାମ ହେଉଛି ଶ୍ରୁତି, ଶୁଣି ଶୁଣି ମନେ ରଖିଥିବା ବେଦର ଅନ୍ୟ ନାମ ଶ୍ରୁତି। ଖ ନମ୍ବର ଚାରିଗୋଟି ବେଦର ନାମ କୁହ, ଯେମିତି ରୁକ୍ ବେଦ, ଶ୍ୟାମ ବେଦ, ଯଜୁର୍ବେଦ, ଅଥର୍ବେଦ। କେଉଁ ବେଦରୁ ଭୂତପ୍ରେଦ କଥା ମାନେ ଆଲୋଚନା କରାଯାଇଛି, ମନ୍ତ୍ର ବିଷୟରେ ରହିଛି, ସେଇଟା ହେଉଛି ଆପଣଙ୍କର ଅଥର୍ବେଦରେ ଭୂତପ୍ରେତ କଥା କୁହାଯାଇଛି। ଜନ୍ ଓ ବିଶ୍ର ଅର୍ଥ କ'ଣ? ଜନ୍ ଅର୍ଥ ଲୋକମାନେ, ବିଶ୍ ଅର୍ଥ ଦଳ ବା ସଂଗଠନ। ଯୋଗ୍ୟାନୁଷ୍ଠାନ ମାନେ ମାନରେ କେଉଁ ପଦାର୍ଥ ବ୍ୟବହାର ହେଉଥିଲା? ଯୋଗ୍ୟାନୁଷ୍ଠାନ ମାନଙ୍କରେ ଘିଅ, ଦୁଗ୍ଧ ଆଦି ସେମାନେ ଢାଳୁଥିଲେ, ଯୋଗ୍ୟ ଯେତେବେଳେ କରୁଥିଲେ ଦେବଦେବୀଙ୍କ ପାଇଁ ସେ ଏଗୁଡ଼ା ସବୁ ଢାଳୁଥିଲେ। ରୁକ୍ ବେଦର ମନ୍ତ୍ରଗୁଡ଼ିକ କେଉଁ ଅଞ୍ଚଳରେ ରଚନା କରାଯାଇଛି? ରୁକ୍ ବେଦର ଗୋଟେ ଜାଗାରେ ଏଇଟା ଲେଖା ହେଇଛି ଆପଣଙ୍କର ପଞ୍ଜାବ ଅଞ୍ଚଳରେ, ଏବଂ ଆଉ ଗୋଟେ ଉତ୍ତର, ଆଉ ତିନିଟା ବେଦ ଉତ୍ତର ଭାରତ। ପରବର୍ତ୍ତୀ ବୈଦିକ ଯୁଗ ସମୟ ଖ୍ରୀଷ୍ଟପୂର୍ବ 1000-600 ଖ୍ରୀଷ୍ଟପୂର୍ବ ମଧ୍ୟରେ ଇନାମ ଗାଓଁ ଠାରେ କେଉଁ ସଭ୍ୟତା ଆବିଷ୍କାର ହେଇଛି? ଇନାମ ଗାଓଁ ଠାରେ ତାମ୍ରପ୍ରସ୍ତ ଯୁଗ ସଭ୍ୟତା ଆବିଷ୍କାର ହେଇଛି। କୃଷ୍ଣ ଆୟସ ଅର୍ଥ, ଏହାର ଅର୍ଥ ଲୁହା। ଦେଖନ୍ତୁ ଦୁଇ ନମ୍ବରଟା ଆପଣଙ୍କର ରହୁଛି, ଟିକେ ଲଙ୍ଗ କ୍ୱେଶ୍ଚନ୍ ଅଛି, ତ ପ୍ରତ୍ୟେକ ପ୍ରଶ୍ନ ଉତ୍ତର ଦେବା ପାଇଁ ଏଇଟାକୁ ମୁଁ ସ୍କିପ୍ କରୁଛୁ। ଆପଣମାନେ ଏଇଟା ବି ଆପଣ ଚାପ୍ଟର କଭର୍ ରହିଛି, ସେଇଟାକୁ ଦେଖିଦିଅନ୍ତୁ, ପାଇଯିବେ। ଦେଖନ୍ତୁ ଆପଣଙ୍କ ତିନି ନମ୍ବରଟା କସ୍ତମ ଖସ୍ତମ ଅଛି, ସେଇ ବିଷୟରେ ଏଠି ମୁଁ କ୍ୱେଶ୍ଚନ୍ଟା ଏଠି ପେଜ୍ ପ୍ରିଣ୍ଟ ହେଇନି। ଦେଖନ୍ତୁ ଏଠି ବେଦ ସଭା ସମିତି ବଜ୍ରପତି ରାଜନ କୋଶଳ ବିମ୍ବିସାର ଏଗୁଡ଼ା ସବୁ ଅଛି। ଆପଣ ପରିଷଦ, ରାଷ୍ଟ୍ରମୁଖ୍ୟ, ମହାଜନପଦ, ମଗଧ, ଗ୍ରାମର ମୁଖ୍ୟ, ଶ୍ରୁତି, ପରିବାର ମୁଖ୍ୟ। ବେଦ ଆପଣଙ୍କର ଶ୍ରୁତି ମ୍ୟାଚ୍ ହେବ, ସଭାପତି ଆପଣଙ୍କର ପରିଷଦ ମ୍ୟାଚ୍ ହେବ, ବଜ୍ରପତି ଆପଣଙ୍କର ଗ୍ରାମର ମୁଖ୍ୟ ମ୍ୟାଚ୍ ହେବ, ରାଜନ ରାଷ୍ଟ୍ର ମୁଖ୍ୟ କୁହା ହେଉଥିଲା, ତାହେଲେ କୋଶଳ ହେଲା ଆପଣଙ୍କର ମହାଜନପଦ ଗୋଟେ ମାନେ ଗୋଟେ ଯେଉଁ ମହାଜନ ଥିଲା ତା ଭିତରୁ, ଏବଂ ବିମ୍ବିସାରର ରାଜା ମାନେ ମଗଧର ରାଜା ଥିଲେ ବିମ୍ବିସାର। ତାପରେ ଦେଖନ୍ତୁ ଆପଣଙ୍କର ଷଷ୍ଠ ଅଧ୍ୟାୟ କଭର କରିବା, ଷଷ୍ଠ ଅଧ୍ୟାୟର କ'ଣ କ୍ୱେଶ୍ଚନ୍ ଅଛି? ଦୁଇ ନମ୍ବର ଆପଣଙ୍କ ଦେଖନ୍ତୁ, ଅର୍ଜୁନ ଶ୍ରୀକୃଷ୍ଣ ଠାରୁ ଡେସ୍ ଲାଭ କରିଥିଲେ, ବ୍ରହ୍ମ ଜ୍ଞାନ ଲାଭ କରିଥିଲେ, ଯାହାକୁ ଅଧ୍ୟୟନ କରିବା ଦ୍ୱାରା ବ୍ରହ୍ମ ପ୍ରାପ୍ତି ହୁଏ ତାକୁ ଡେସ୍ କୁହନ୍ତି, ତାକୁ ବେଦ କୁହନ୍ତି। ଭାରତୀୟ ଦାର୍ଶନିକ ଡେସ୍ ଐତିହ୍ୟବତ ପ୍ରବର୍ତ୍ତକ ଶଙ୍କରାଚାର୍ଯ୍ୟ। ଜୈନ ଧର୍ମ ପ୍ରସାର ପାଇଁ ରାଜା ଡେସ୍ ବିଭିନ୍ନ ପଦକ୍ଷେପ ନେଇଥିଲେ, ରାଜା କିଏ ଏଠି ଆପଣଙ୍କର ଖାରବେଳ। ଡେସ୍ ଶ୍ରେଣୀ ଜୈନ ସନ୍ନ୍ୟାସୀ ଶ୍ୱେତବସ୍ତ୍ର ପରିଧାନ କରିଥିଲେ, ଶ୍ୱେତବସ୍ତ୍ର ଶ୍ୱେତାମ୍ବର। ସାରନାଥରେ ବୁଦ୍ଧଦେବ ଡେସ୍ ଜଣଙ୍କୁ ଶିଷ୍ୟ ବୌଦ୍ଧ ଦୀକ୍ଷିତ କରାଇଥିଲେ, ପାଞ୍ଚ ଜଣଙ୍କ ଶିଷ୍ୟକୁ ନେଇ ସେ ସାରନାଥରେ ପ୍ରଥମେ ଆରମ୍ଭ କରିଥିଲେ ତାଙ୍କ ଧର୍ମବାଣୀ, ଯେଉଁଟା ଧର୍ମଚକ୍ର କୁହାଯାଏ। ଓଡ଼ିଶାର ବୌଦ୍ଧକୀର୍ତ୍ତି ଡେସ୍ଠାରେ ଦେଖିବା ପାଇଁ ମିଳେ, ଓଡ଼ିଶାର ବୌଦ୍ଧକୀର୍ତ୍ତି ରତ୍ନଗିରିଠାରେ ଦେଖିବା ପାଇଁ ମିଳେ। ତାପରେ ଦେଖନ୍ତୁ ତିନି ନମ୍ବର ଆପଣଙ୍କର କ ନମ୍ବର, ଭାରତୀୟ ରୁଷୀୟ ମହର୍ଷି ଉପନିଷେଦକୁ କିପରି ବ୍ୟାଖ୍ୟା କରିଛନ୍ତି? ଉପନିଷେଦକୁ ବିଭିନ୍ନ ଚିନ୍ତାଧାରାରେ ବ୍ୟାଖ୍ୟା କରିଛନ୍ତି। ମହାବୀରଙ୍କ ପୂର୍ବରୁ କେତେଜଣ ଜୈନ ତୀର୍ଥଙ୍କର ଥିଲେ? ପ୍ରଥମ ମହାବୀର ପ୍ରଥମ ଏବଂ ମହାବୀର ପୂର୍ବ କିଏ ଥିଲେ? 23 ଜଣ ଟୋଟାଲ ଥିଲେ ତାଙ୍କ ପୂର୍ବରୁ, ପ୍ରଥମ ଥିଲେ ତାଙ୍କର
ଋଷଭନାଥ ଏବଂ 23 ନମ୍ବର ଥିଲେ ପାର୍ଶ୍ୱନାଥ ଯିଏକି କାଶୀ ରାଜାଙ୍କର ପୁତ୍ର ଥିଲେ। ଜିନ୍ ଶବ୍ଦର ଅର୍ଥ କ'ଣ? ମହାବୀର ପ୍ରଚାରିତ ଧର୍ମ କ'ଣ କୁହାଯାଏ? ଜିନ୍ ଶବ୍ଦ ଅର୍ଥ ଦିବ୍ୟ ଜ୍ଞାନ ଏବଂ ମହାବୀରଙ୍କ ପ୍ରଚାରିତ ଧର୍ମକୁ ଜୈନ ଧର୍ମ କୁହାଉଥିଲା। ମହାବୀର କେଉଁ ସ୍ଥାନରେ ଦେହତ୍ୟାଗ କରିଥିଲେ? ମହାବୀର ପାଶ୍ୱରେ ଦେହତ୍ୟାଗ କରିଥିଲେ। ମହାବୀର କର୍ମବାଦ ସମ୍ବନ୍ଧରେ କ'ଣ ନା ସେ କହିଥିଲେ ଯେ କର୍ମ ସୁକର୍ମ ଆଉ କୁକର୍ମ, ସୁକର୍ମ କଲେ ପୁନର୍ଜନ୍ମ ହେବ ନାହିଁ, କୁକର୍ମ କଲେ ଆଉଥରେ ମଣିଷ ଜନ୍ମ ହେବ। ମାନେ ଜନ୍ମକୁ ନେଇକି ସେ ସୁକର୍ମ ଆଉ କୁକର୍ମକୁ କର୍ମବାଦ ମାନେ ଆଲୋଚନା କରିଥିଲେ। ବୁଦ୍ଧଙ୍କ ନାମ ଗୌତମ କାହିଁକି ହେଇଥିଲା? ଯେହେତୁ ସେ ତାଙ୍କର ମାଉସୀଙ୍କ ଗୌତମୀ ପାଖରେ ଲାଳନପଣା ହେଇଥିଲେ ତ ସେଥିପାଇଁ ତାଙ୍କ ନାଁ ଗୌତମ ଦିଆଯାଇଥିଲା। ବୁଦ୍ଧଦେବ କୋଶଳ ରାଜ୍ୟ ଓ କପିଳବସ୍ତୁ ରାଜ୍ୟ କେଉଁମାନଙ୍କୁ ଧର୍ମ ଦୀକ୍ଷିତ କରିଥିଲେ? ବୁଦ୍ଧଦେବ କୋଶଳର କାହା କଲେ ନା କୋଶଳରେ ସେ କଲେ ପ୍ରସନ୍ନଜିତ ଆଉ ରାଣୀ ମଲ୍ଲିକାକୁ, ଏବଂ କପିଳବାସ୍ତୁକୁ ଯାଇକି ନିଜର ପିତା ଶୁଦ୍ଧୋଦନ ଏବଂ ପୁତ୍ର ରାହୁଲକୁ ବୌଦ୍ଧ ଧର୍ମ ଗ୍ରହଣ କରିବା ପାଇଁ ଦେଇଥିଲେ। ତ୍ରିପିଟକ ଅର୍ଥ ବୌଦ୍ଧ ଧର୍ମ ଗ୍ରନ୍ଥ, ଗୋଟେ ତାଙ୍କର ଧର୍ମ ଗ୍ରନ୍ଥ ଏଇଟା। 4 ନମ୍ବରଟା କ'ଣ ଅଛି ନା ଆପଣଙ୍କର ଉପନିଷଦ ଆଲୋଚିତ ଜଟିଳ ତତ୍ତ୍ୱ କ'ଣ ନା? ଜଟିଳ ତତ୍ତ୍ୱ ହେଉଥିଲା ଯେ ଉପନିଷଦର ଜୀବାତ୍ମା ପରାତ୍ମା ପୃଥିବୀର ରହସ୍ୟ ମାନେ ସୃଷ୍ଟିର ରହସ୍ୟ ଏହିସବୁ ଆଲୋଚନା ହେଉଛି ଜଟିଳ ତତ୍ତ୍ୱ ଉପନିଷଦର। ଉପନିଷଦ ବ୍ରହ୍ମତତ୍ତ୍ୱ କଥୋପକଥନ କାହା କାହା ମଧ୍ୟ ହେଇଥିଲେ? ମେନ୍ଲି କଥୋପକଥନ ଗୁରୁ ଆଉ ଶିଷ୍ୟ ମଧ୍ୟରେ, ଯେଭଳି ଶ୍ରୀକୃଷ୍ଣ ଏବଂ ଅର୍ଜୁନ ମଧ୍ୟରେ। ଜୈନଧର୍ମ ମୂଳମନ୍ତ୍ର ଥିଲା ଅହିଂସା। ଜୈନଧର୍ମ ଧର୍ମାବଲମ୍ବୀ କେତେ ଭାବରେ ବିଭକ୍ତ ହେଇଥିଲେ? ଦୁଇ ପ୍ରକାର, ଶ୍ୱେତାମ୍ବର ଦିଗାମ୍ବର। ମହାଭିନିଷ୍କ୍ରମଣ କ'ଣ? ଯେ ମେନ୍ଲି ଯେଉଁ ସଂସାର ତ୍ୟାଗ କରିଥିବାକୁ କୁହାଯାଏ ମହାଭିନିଷ୍କ୍ରମଣ। ଧର୍ମଚକ୍ର ପ୍ରବର୍ତ୍ତନ କ'ଣ ନା? ଯେତେବେଳେ ସେ ଜ୍ଞାନ ଲାଭ କଲେ ଗୌତମ ବୌଦ୍ଧ ପାଞ୍ଚ ଜଣ ଶିଷ୍ୟକୁ ନେଇ ସାରନାଥର ହରିଣ ଉଦ୍ୟାନରେ ଯେତେବେଳେ ସେ ଧର୍ମ ପ୍ରଚାର କଲେ, ଧର୍ମବାଣୀ ଶୁଣିଲେ, ସେଇଟା କହିଲେ ଧର୍ମ ପ୍ରବର୍ତ୍ତକ, ଧର୍ମଚକ୍ର ପ୍ରବର୍ତ୍ତକ। ତାପରେ କସ୍ତମ ଖସ୍ତମ ଅଛି 5 ନମ୍ବରଟା ଦେଖନ୍ତୁ। ମଧ୍ୟମ ପଦ ଆବୁ ପର୍ବତ ନଚିକେତା। ମଧ୍ୟମ ପଥ ହେଲା ଆପଣଙ୍କର ବୌଦ୍ଧ ଧର୍ମ, ଏବଂ ଆବୁ ପର୍ବତ କେଉଁଠି? ଆପଣଙ୍କ ଜୈନ ମନ୍ଦିର ଦେଖିବା ପାଇଁ ମିଳେ। ନଚିକେତା ଆପଣଙ୍କର କ'ଣ ନା? ଉପନିଷଦ କଥା ସେ ଆଲୋଚନା ଅଛି ନଚିକେତା ବିଷୟଟା। ତ ଏଇ ପାର୍ଟରେ ବର୍ତ୍ତମାନ ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କର ସପ୍ତମ ଅଧ୍ୟାୟ ଯେଉଁଟା କଭର କରିମି ଆପଣଙ୍କର ଏଇ ପାର୍ଟରେ, ନେକ୍ସଟ ପାର୍ଟରେ ଆପଣଙ୍କର ଆଉ ଆସିବ। ତ 2 ନମ୍ବର କ'ଣ? ତକ୍ଷଶିଳାର ରାଜଧାନୀ, ତକ୍ଷଶିଳା ଡେସ୍ ରାଜଧାନୀ ଥିଲା, ତକ୍ଷଶିଳା ଗାନ୍ଧାର ରାଜଧାନୀ ଥିଲା। ଡେରାଇସ୍ ଡେସ୍ରେ ପାରସ୍ୟ ଶାସନ ଗ୍ରହଣ କଲେ। ଡେରାଇସ୍ 522ରେ ଖ୍ରୀଷ୍ଟପୂର୍ବ 522ରେ ଶାସନ ଗ୍ରହଣ କଲେ। ଆଲେକ୍ଜାଣ୍ଡର ଡେସ୍ ବର୍ଷ ସିଂହାସନ ଆରୋହଣ କଲେ, ତାଙ୍କ 20 ବର୍ଷ ହେଇଥିଲା ବେଳେ ସିଂହାସନ ସେ ଆରୋହଣ କରିଥିଲେ। ଫିଲିପ କେଉଁ ରାଜ୍ୟ ରାଜା ଥିଲେ? ଫିଲିପ ମ୍ୟାସିଡ଼ୋନିଆ ରାଜା ଥିଲେ। ଆଲେକ୍ଜାଣ୍ଡର ଶିକ୍ଷାଗୁରୁ କିଏ ଥିଲେ? ଆରିଷ୍ଟଟଲ। ଆଲେକ୍ଜାଣ୍ଡର କେଉଁ ନଗର ପ୍ରତିଷ୍ଠା କଲେ? ଆଲେକ୍ଜାଣ୍ଡ୍ରିଆ, ମିଶ୍ରର ଆଲେକ୍ଜାଣ୍ଡ୍ରିଆ। ଅମ୍ବି କେଉଁ ଦେଶ ରାଜା ଥିଲେ? ଅମ୍ବି ତ ଭାରତ ଥିଲେ, ମେନ୍ଲି ତକ୍ଷଶିଳା ରାଜା ଥିଲେ। ଉତ୍ତର ଭାରତ ସବୁଠାରୁ ଶକ୍ତିଶାଳୀ ରାଜା କିଏ ଥିଲେ? ସେତେବେଳେ ତ ପୁରୁ ଥିଲେ। ଭାରତୀୟମାନେ ପାରସ୍ୟମାନଙ୍କ ଠାରୁ କ'ଣ କେଉଁ ଲିପି ଶିଖିଥିଲେ? ମେନ୍ଲି ଗୋଟେ ଲିପି ଅଛି ଖରଷ୍ଟି ଲେଖାହେଇଛି, ଖରଷ୍ଟି ଲିପି ସେ ଶିଖିଥିଲେ ଭାରତୀୟମାନେ। ଏ ଥିଲା ଆପଣଙ୍କର ପୁରା କ୍ୱେଶ୍ଚନ୍। ଆପଣଙ୍କର 1-7 ଅଧ୍ୟାୟ ଭିତରେ ଯେତିକି ସବୁ କ୍ୱେଶ୍ଚନ୍ ଅଛି ପୁରା ବୁକ୍ରେ ସର୍ଟ କ୍ୱେଶ୍ଚନ୍ ଆଲୋଚନା କରାହେଲା। ଆପଣମାନେ ଯଦି ଧ୍ୟାନ ସେକେ ଶୁଣିଥିବେ ନିଶ୍ଚିତ ବୁଝିପାରୁଥିବେ। ଆଉ ଭିଡ଼ିଓଟା ଯଦି ଠିକ୍ଠାକ୍ ବୁଝିଛନ୍ତି ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ତା ସହିତ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଥ୍ୟାଙ୍କ ୟୁ ଫର୍ ୱାଚିଂ। ଥ୍ୟାଙ୍କ ୟୁ।